ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ହୋଇଛି। ସଜିତ ପ୍ରେମଦାସା ଓ ଗୋତବାୟା ରାଜପାକ୍ସେଙ୍କ ମଧ୍ୟରେ ମୁଖ୍ୟତଃ ଦୁଇମୁଖୀ ଲଢ଼େଇ ହେଉଛି। ସଜିତ ପ୍ରେମଦାସା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂହେ ପ୍ରେମଦାସାଙ୍କ ପୁଅ, ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୋତବାୟା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେଙ୍କ ଭାଇ। ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଉପରେ ଭାରତ ସମେତ ଅନେକ ଦେଶର ନଜର ରହିଛି। ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ହୋଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ଉପରେ ଅନେକ ଦେଶର ନଜର ରହିଛି। ଗତ କିଛି ବର୍ଷ ମଧ୍ୟରେ ଚୀନ ଓ ଶ୍ରୀଲଙ୍କା ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଉଥିବାରୁ ଭାରତ ପାଇଁ ମଧ୍ୟ ଏହି ନିର୍ବାଚନ ବେଶ୍ ଗୁରୁତ୍ୱ ବହନ କରୁଛି। ଶ୍ରୀଲଙ୍କା ସହ ଭାରତର ସବୁବେଳେ ଭଲ ସମ୍ପର୍କ ରହିଆସିଛି, ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁ ଦଳର ପ୍ରାର୍ଥୀଙ୍କ ବିଜୟ ଭାରତ ପାଇଁ କୂଟନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ। ଏବେ ଆସନ୍ତୁ ନଜର ପକାଇବା ନିର୍ବାଚନୀ ମଇଦାନରେ କିଏ ସବୁ ଅଛନ୍ତି। ଏହି ନିର୍ବାଚନରେ ଶାସକ ଦଳ ପକ୍ଷରୁ ମନ୍ତ୍ରୀ 52 ବର୍ଷୀୟ ସଜିତ ପ୍ରେମଦାସା ନିର୍ବାଚନ ଲଢୁଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବିରୋଧୀ ଦଳର 70 ବର୍ଷୀୟ ନେତା ଗୌତବାୟା ରାଜପାକ୍। ମଇଦାନରେ ତ ଏମିତି 35 ପ୍ରାର୍ଥୀ ଅଛନ୍ତି, କିନ୍ତୁ ଲଢ଼େଇ ମୁଖ୍ୟତଃ ପ୍ରେମଦାସା ଓ ରାଜପାକ୍ସେଙ୍କ ମଧ୍ୟରେ ହିଁ ହେଉଛି। ନ୍ୟାସନାଲ୍ ପିପୁଲ୍ସ ପାୱାର ଏନ୍ପିପି ମେଣ୍ଟର ଅନୁରା କୁମାରା ଦିଶନାୟକଙ୍କୁ ମଧ୍ୟ ଜଣେ ଟାଣୁଆ ପ୍ରାର୍ଥୀ ଭାବେ ଗଣାଯାଉଛି। ସଜିତ ପ୍ରେମଦାସା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂହେ ପ୍ରେମଦାସାଙ୍କ ପୁଅ। 1993ରେ ରଣସିଂହେ ପ୍ରେମଦାସାଙ୍କୁ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରିଥିଲା ଏଲ୍ଟିଡି। ଗୋତବାୟା ରାଜପାକ୍ସେ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେଙ୍କ ଭାଇ। ମହିନ୍ଦା ରାଜପାକ୍ସେ ହିଁ ନିଜର ରାଷ୍ଟ୍ରପତିତ୍ୱ ବେଳେ ଏଲ୍ଟିଡି ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରି ବିଜୟୀ ହୋଇଥିଲେ। ପ୍ରେମଦାସା ରାଷ୍ଟ୍ରପତି ହୁଅନ୍ତୁ କି ରାଜପାକ୍ସେ, ଉଭୟଙ୍କ ସହ ଭାରତର ଭଲ ସମ୍ପର୍କ ରହିବା ନେଇ ଆଶା କରାଯାଉଛି। ଏହି ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କିଏ ଭାରତ ପାଇଁ ଭଲ ତାହା ଚିନ୍ତା କରିବା ଦରକାର ନାହିଁ ବୋଲି କହିଛନ୍ତି କିଛି ବିଶେଷଜ୍ଞ। କିନ୍ତୁ ଭାରତର ତାମିଲମାନେ ସଜିତ ପ୍ରେମଦାସା ବିଜୟ ହେବା ହିଁ ଚାହିଁବେ। ଏଲ୍ଟିଡି ବିରୋଧୀ ଯୁଦ୍ଧ ବେଳେ ଗୋତବାୟା ରାଜପାକ୍ସେ ପ୍ରତିରକ୍ଷା ସଚିବ ଥିଲେ। ସେତେବେଳେ ତାମିଲନାଡୁରେ ଶ୍ରୀଲଙ୍କା ବିରୋଧୀ ସ୍ୱର ତୀବ୍ର ହୋଇଥିଲା, ଏହା ସତ୍ତ୍ୱେ ସେତେବେଳେ ଭାରତ ସରକାର ଏହି ପ୍ରସଙ୍ଗ ଉପରେ ସେତେ ଧ୍ୟାନ ଦେଇନଥିଲେ। ଏଲ୍ଟିଡି ବିରୋଧୀ ନିର୍ଣ୍ଣାୟକ ଯୁଦ୍ଧରେ ସେତେବେଳେ ଶ୍ରୀଲଙ୍କା ରାଷ୍ଟ୍ରପତି ମହିନ୍ଦା ରାଜପାକ୍ସେଙ୍କ ବିରୋଧରେ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ବି ଆସିଥିଲା। ହେଲେ ଭାରତର ନରମ ଆଭିମୁଖ୍ୟ ଯୋଗୁଁ ଜାତିସଂଘରେ ଶ୍ରୀଲଙ୍କା ପ୍ରତି କୋହଳ ଆଭିମୁଖ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ ଗୌତବାୟା ରାଜପାକ୍ସେଙ୍କ ଚୀନ ପ୍ରେମ ଭାରତ ପାଇଁ ଚିନ୍ତାର ବିଷୟ ହୋଇପାରେ, କାରଣ ରାଜପାକ୍ସେ ଭାରତ ସହ ତ ଭଲ ସମ୍ପର୍କ ଚାହାନ୍ତି, କିନ୍ତୁ ଚୀନ ସହ ସମ୍ପର୍କ ବୃଦ୍ଧିକୁ ବି ସେ ପ୍ରାଧାନ୍ୟ ଦେଇଛନ୍ତି। ସେବେଳେ ସଜିତ ପ୍ରେମଦାସା ରାଷ୍ଟ୍ରପତି ହେଲେ ଭାରତ ଶ୍ରୀଲଙ୍କା ସମ୍ପର୍କ ଆହୁରି ଭଲ ହେବା ଆଶା କରାଯାଉଛି, କାରଣ ଶ୍ରୀଲଙ୍କାର ପ୍ରମୁଖ ତାମିଲ ଦଳଗୁଡ଼ିକ ସଜିତ ପ୍ରେମଦାସାଙ୍କ ପ୍ରତି ସମର୍ଥନ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18, ଓଡ଼ିଆ।